ନମସ୍କାର, ଆସନ୍ତୁ ଆଜି ଆମେ ଜାଣିବା ଆତ୍ମଜୀବନୀର ପ୍ରକାରଭେଦ ସମ୍ପର୍କରେ। ଆତ୍ମଜୀବନୀ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ। ପ୍ରଥମ ହେଉଛି ବସ୍ତୁନିଷ୍ଠ ଆତ୍ମଜୀବନୀ, ଦ୍ୱିତୀୟରେ ବ୍ୟକ୍ତିନିଷ୍ଠ ଆତ୍ମଜୀବନୀ। ବସ୍ତୁନିଷ୍ଠ ଆତ୍ମଜୀବନୀରେ ବ୍ୟକ୍ତି ତାଙ୍କ ଜୀବନରେ ଘଟିଥିବା ଘଟଣାର ବିବରଣୀ ଦେଇଥାନ୍ତି। ଏହାକୁ ଘଟଣା ଓ ବିବରଣୀର ଏକ କାଳାନୁକ୍ରମିକ ଉପସ୍ଥାପନା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିରେ କେବଳ ବାହ୍ୟ ଘଟଣା ଛଡ଼ା ଅନ୍ତର୍ନିହିତ ସତ୍ୟର ଉପସ୍ଥାପନା ଦେଖିବାକୁ ମିଳେ ନାହିଁ। ସିଜରଙ୍କ କମେଣ୍ଟାରିସ୍ ଓ ମାର୍କ ପୋଲୋଙ୍କ ଟ୍ରାଭେଲ୍ସ ଏହାର ଉଦାହରଣ। ଏ ପ୍ରକାର ଆତ୍ମଜୀବନୀ ବିଶେଷ ଆଦୃତ ହୁଏ ନାହିଁ। ବ୍ୟକ୍ତିନିଷ୍ଠ ଆତ୍ମଜୀବନୀରେ ଲେଖକ ନିଜର ଚରିତ୍ର, ଅନ୍ତଃସ୍ୱର ଆତ୍ମପ୍ରକାଶ କରିଥାଏ। ସେଠାରେ ବାହ୍ୟ ଘଟଣା ବିବରଣୀ ଉପଲକ୍ଷେ ମାତ୍ର। ତାହା ବ୍ୟକ୍ତିଙ୍କ ଚରିତ୍ର ଓ ମନସ୍ତତ୍ତ୍ୱକୁ ଆଲୋକିତ କରିଥାଏ। ସେଣ୍ଟ ଅଗଷ୍ଟାଇନଙ୍କ ଆତ୍ମଜୀବନୀ କନଫେସନ୍ ଏ କ୍ଷେତ୍ରରେ ପ୍ରଥମ। ଆଉ କେତେକ ସମାଲୋଚକ ଏହାକୁ ଚାରି ଭାଗରେ ବିଭକ୍ତ କରିଥାନ୍ତି, ଯଥା: ବିଷୟଗତ ଆତ୍ମଜୀବନୀ, ଧାର୍ମିକ ଆତ୍ମଜୀବନୀ, ବୌଦ୍ଧିକ ଆତ୍ମଜୀବନୀ ଓ କାଳ୍ପନିକ ଆତ୍ମଜୀବନୀ। ଆଉ କେତେକ ଆଲୋଚକ ଆତ୍ମଜୀବନୀକୁ ଭିନ୍ନ ଭିନ୍ନ ଭାଗରେ ଭାଗ କରିଥାନ୍ତି। ଆତ୍ମଚରିତ ଲେଖକଙ୍କ ଭିତରୁ କେହି କେହି ସନ୍ଥ ମଧ୍ୟ ହୋଇପାରନ୍ତି, ସାଧୁ ବ୍ୟକ୍ତି ବି ହୋଇପାରନ୍ତି, ସମାଜ ବ୍ୟକ୍ତି ବି ହୋଇପାରନ୍ତି, ରାଜନୈତିକ, ସମାଜ ସଂସ୍କାରକ ମଧ୍ୟ ହୋଇପାରନ୍ତି, ଶିକ୍ଷାବିତ୍ ମଧ୍ୟ ହୋଇପାରନ୍ତି, ବୈଜ୍ଞାନିକ ମଧ୍ୟ ହୋଇପାରନ୍ତି, ଐତିହାସିକ ବ୍ୟକ୍ତି ମଧ୍ୟ ହୋଇପାରନ୍ତି, ସାହିତ୍ୟିକ, ଅଭିନେତା, ଅନ୍ୟ କେହି ଶିଳ୍ପୀ ବା ନାଟ୍ୟକାର ମଧ୍ୟ ଆତ୍ମଜୀବନୀ ଲେଖିଥାନ୍ତି। ଏହିସବୁ ଦୃଷ୍ଟିରୁ ବିଚାର କରି ଆତ୍ମଜୀବନୀର ଶ୍ରେଣୀ ବିଭାଗ କରାଯାଇପାରେ। ଆଚ୍ଛା ବନ୍ଧୁମାନେ, ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଅଧିକରୁ ଅଧିକ ସବସ୍କ୍ରାଇବ୍, ସେୟାର, ଲାଇକ୍ କରି କମେଣ୍ଟ ମଧ୍ୟ କରିବେ। ନମସ୍କାର।